ସୁମି ସୁମି ଘରେ ଅଛ ନା? କଣ ଦିଟା ଖାଇବାର ଯୋଗାଡ଼ କଲ? ମୁଁ ବ୍ଲକ ଯିବି ବିହନ ଆଣିବା ପାଇଁ, ଜମିରେ ତଳା ପଡିବ। କୁଆଡେ ଗଲ କି? କୁଆଡେ ଆଉ ଯିବି, ମୋ ଜନମ ତ ଚୁଲି ମୁଣ୍ଡକୁ। ଚୁଲି ମୁଣ୍ଡରେ ତୁମର ଏମିତି କି କାମ ପଡିଗଲା କି? ଆରେ ଆରେ, ଏତେ ଗୁଡାଏ ପିଠା କଣ ତିଆରି କଲଣି? କଣ ତୁମ ବାପ ଘରକୁ ପଠେଇବ ନା କଣ? ମୋର କୋଟିପତି ଘରର ଜ୍ୱାଇଁ, ମୋ ବାପ ତ ଖାଲି ତମ ପିଠାକୁ ଅନେଇ ବସିଛି ଆଉ। ତାହେଲେ ଅଭାବ ସମୟରେ କାହିଁକି ଏତେ ଆୟୋଜନ? ତମକୁ ଏତେ ଆଉ ବୁଝେଇ ପାରିବି ନାହିଁ। କାଲି ଠାରୁ ପରା ତିନି ଦିନ ଯାଏ ରଜ ପର୍ବ, ଘରେ ଚୁଲି ଜଳିବ ନାହିଁ। ଏଇ ରଜ ତିନି ଦିନରେ ପିଠାପଣା ଖାଇବା, ରଜପାନ ଦିଆ ନିଆ ହବା, ଦୋଳିରେ ଝୁଲିବା, ରଜ ଗୀତ ଗାଇବା, କେତେ ମଜା ହବ ନା ଆଉ। ତାହେଲେ ଏତେ ଘଟଣା ଘଟିବ, ଆଉ କଣ ହବ ଟିକେ କୁହନ୍ତୁ। ଛେନା ଗୁଡଟେ ହବ, ତମେ ଗଲ ମୋ ପାଇଁ ଗୋଟେ ଫୁଲ ପକା ଶାଢୀ ନେଇ ଆସିବ, ମୁଁ ରଜରେ ପିନ୍ଧି ବୁଲିବି। ଗୋଟେ ଶାଢୀ କାହିଁକି ଆଣିବି? ଏକାଥରେ ତିନି ଖଣ୍ଡ ଶାଢୀ ନେଇ ଆସୁଛି, ରଜ ତିନି ଦିନରେ ତିନି ଖଣ୍ଡ ଶାଢୀ ପିନ୍ଧି ବୁଲିବ? ଆରେ ତୁମ ମୁହଁକୁ ଟିକେ ଲାଜ ନାହିଁ? ବିହନ କିଣିବାକୁ ପଇସା ନାହିଁ, ମହାରାଣୀ ପିନ୍ଧିବେ ଫୁଲ ପକା ଶାଢୀ, କଣ ହେଇଗଲା ସେଇଠୁ? ପରଶ କେଥରେ ପରା ରଜ ଆସିଛି। ପରଶ କେଥରେ କାହିଁକି ଆସୁଛି? ତାକୁ କହୁନ ସବୁଦିନ ଆସୁ, ସବୁଦିନ ଫୁଲ ପକା ଶାଢୀ ପିନ୍ଧି ବୁଲିବ। ଏଇ ପୁନେଇ ପର୍ବ ପାଇଁ ତ ଆଜି ଆମେ ଦରିଦ୍ର, ମୋର ଅସୁବିଧା କଥା ଟିକେ ବୁଝ। ରଜରେ ସବୁ ଝିଅ ବୋହୂ ମାନେ ନୂଆ ଲୁଗା ପିନ୍ଧି ରଜ ମଉଜ କରିବେ, ମୋର ବେଳକୁ ତମର ସବୁ ଅସୁବିଧା ବାହାରି ପଡ଼ିଲା। ଯା, କହିଲେ ହେଲା କଳି, ନ କହିଲେ ଗଲା ଚଳି। ହଉ ଆଣିବା। ରଜ ପାଇଁ ପୁରା ପ୍ରସ୍ତୁତ, ଆମ ପାଇଁ କିଛି ଅଛି ନା ନାହିଁ? ତୁମରି ପାଇଁ ତ ତିଆରି ହେଇଛି, ଆଉ ଖାଇବ କିଏ? ଆଚ୍ଛା ସୁକୁଟା, ଏଥର ରଜରେ କଣ ଦୋଳି ଲଗେଇବନି? ସେଇଥିପାଇଁ ପରା ଆମେ ପେଟା ପାଖକୁ ଆସିଛୁ। ପେଟା, ଶୀଘ୍ର ଚାଲ ଆମେ ଦୋଳି ତିଆରି କରିବା। ଆଜିରେ ଯେମିତି ଆମେ ଦୋଳି କାମ ସାରିଦବା, କାହିଁକି ନା କାଲି ପରା ପହିଲି ରଜ। କୁଆଡେ ଗଲଲ ମୋ ଚେପେଇ, ମୋ ନେଉଳି ଝାମ୍ପ ସାବୁନି କୁଣ୍ଡେଇ ଗେଲୁ? ଆଜି ପରା ରଜ ଦିନରେ ତୁମମାନଙ୍କ କଥା ଭାରି ମନେ ପଡୁଛି। ତୁମେମାନେ ଦୋଳିରେ ବସୁଥିଲ, ମୁଁ ଝୁଲଉଥିଲି, ମୁଁ ବସୁଥିଲି, ତୁମେ ଝୁଲଉଥିଲ। ଲବଙ୍ଗ ଦିଆ ଖିଲି ପାନ ମୋ ମୁହଁରେ ଗେଞ୍ଜି ଦଉଥିଲ। କି ମଜା ସେଇ ରଜ ଗୀତର ସ୍ୱର, ମୋ ପରି ବାହୁବଳିକୁ ଛାଡ଼ି କା କୋଳରେ ଯାଇ ଝୁଲିଲ, କୁଆଡେ ଗଲଲ। ଆଲୋ ଆଲୋ, ଏଇଠି ତ କେହି ନାହାନ୍ତି, ମୋ ବାଟା ତ ନିଦରେ ଶୋଇଛି। ତାହେଲେ ବାଉଳିଚିଆ ହୋଇ ଗପୁଛି କା ସାଙ୍ଗରେ? ବା ଲୋ ବା ବା, କଣ କଲୁ ଲୋ ଚେମିଡ଼ି, ଏତେ ବଡ ପାର୍ଟିଟା କାହିଁକି କଲୁ? ଯା ଗଲା ଯା, ସବୁ ତ ହୁଡ଼ରିକି ପଳେଇଲେ। ଆଉ କାଇଁ ଲୋ ବା, କିଏ ପଳେଇଲା ଲୋ? ମୁଁ ପା ତ ଝିଅ ଠିଆ ହୋଇଛି, ତୁ ଉଠିଲୁ ଉଠୁଲ। ଆଜି ପରା ପହିଲି ରଜ, ତୁ ପା କହିଥିଲୁ ବଜାର ଯାଇ ମୋ ପାଇଁ ଲାଙ୍ଗା ଡ୍ରେସ ଆଣିବୁ ବୋଲି। ଡ୍ରେସ କିଣିବାକୁ ମୋ ପାଖରେ ପଇସା ନାହିଁ ଲୋ ଝିଅ, ତୁ ଗୋଟେ କାମ କର, ତୋ ମା ମାନଙ୍କର କେତେ କିସ ମୋର ଶାଢ଼ୀ ଅଛି, ସେଇଥିରୁ ଗୋଟେ ପିନ୍ଧି କାମ ଚଳେଇ ଦେ, ଏଣିକି ଶାଢ଼ୀ ପିନ୍ଧିବା ଟିକେ ଅଭ୍ୟାସ କର। ଥାଉ ଥାଉ, ତୁ ମତେ ଆଉ ଏତେ ଅଭ୍ୟାସ କରାନା, ମୁଁ ରଜରେ ଡ୍ରେସ ପିନ୍ଧିବି କହିଦଉଛି। ତୁ ନ ଆଣିଲେ ନା ମୁଁ କିଛି ଖାଇବି ନାହିଁ, ନା ପାଣି ଟୋପେ ବି ପିଇବି ନାହିଁ, ସୁଖି ସୁଖି ମରିଯିବି, ଆଉ ତୁ ବି ମରିବୁ। ନା ନା, ସେ କାମ କରନା ଲୋ ଚେମିଡ଼ି, ମୋ ବଂଶ ବୁଡ଼ିଯିବ। ମୁଁ ଏଇ ବଜାର ଗଲି ଆଉ ଆସିଲି, ତୁ ଆଉ ଏତେ ରାଗ ନା। ମୁଁ କାହିଁକି ରାଗିବି, ତୋର ତ କଥା ଗୁଡାକ ସେଇଭଳିଆ। ଓଂ ରାଜା ବର୍ବାୟ ନମଃ, ଚାକ୍ରି ଦୋଳାୟ ନମଃ, ପଟା ଦୋଳାୟ ନମଃ, ଓଂ ରାଜ କମିଟାୟ ନମଃ, ଖେଳିଲା ବାଲାୟ ନମଃ, ଖେଳିଲା ବାଲାୟ ନମଃ, ରଜ ପାଗାୟ ନମଃ, ରଜ ପାନାୟ ନମଃ, ରଜ ପିଠାପଣା ନମଃ ନମଃ ନମଃ। ଓ ଏ
ଏଥର ପୂଜା ସରିଗଲା ରେ, ଯିଏ ଯାହାକୁ ପାରୁତ ଦୋଳିରେ ବସେଇ ଝୁଲାଅ। ହାଇରେ ସୁକୁଟା, ମୋ ପାଉଣାଟା ଦେଲୁ, ମୁଁ ଯାଏ। ନେ ଲନା ନେ, ରହୁଲ ନନା, ଚର୍କି ଦୋଳିରେ ବସେଇ ତତେ ଟିକେ ଘିର ଘିର କରିଦିଏ। ନା ରେ ନାଗଲାଟା। ଖାଲି କଣ ବାହି ମାରି ଦୋଳିକି ଉଡାଉଛୁ? ଲୋ ଗୋଟେ ରଜ ଦୋଳି ଗୀତ ଗାଉନୁ। ଲୋ ମଧୁ, ମୁଁ ଏକା କାହିଁକି ଗାଇବି, ଆସୁନୁ ସାଥି ହୋଇ ଗାଇବା। ରଜ ପାନ ପିଠା ପଣା ସଙ୍ଗାତରେ, ରଜ ପାନ ପିଠା ପଣା ଝିଅଙ୍କ ପ୍ରେମରେ ଟୋକାଏ ବଣା। ହୁଅନ୍ତି ବଣାଲ ଭୁଲି ଯାଆନ୍ତି ଠିକଣା, ସଙ୍ଗାତଲ ଭୁଲି ଯାଆନ୍ତି ଠିକଣା। ବେ ସୁକୁଟା, କି ଅପମାନ ବେ, ଚାଲ ଆମେ ବି ଗୋଟେ ଗୀତ ଗାଇବା। ଦୋଳି ଉଡେ ସାଇଁ ସାଇଁ ସଙ୍ଗାତରେ, ଦୋଳି ଉଡେ ସାଇଁ ସାଇଁ ଝିଅଙ୍କର ମନ ପୁଅଙ୍କ ପାଇଁ। ପୁଅଙ୍କ ଠାଇଁ ଲହୁଅନ୍ତି ଖାଲି ହାଇ ପାଇଁ, ସଙ୍ଗାତରେ ଉପରେ କରନ୍ତି ନାଇଁ। ଛୋପରା ଛୋପରିଏ, କି ଗୀତ ଗାଉଛ ଲୋ? ଆମ ଝିଅ ବେଳେ ତ ଏମିତିକା ଗୀତ ଗାଉନଥିଲୁ। ଲୋ ନାନୀ, ଗାଇଲୁ ଗାଇଲୁ ତ ଝିଅ ଅମଳର ଗୋଟେ ରଜ ଗୀତ ଗାଇଲୁ। ତାହେଲେ ଶୁଣ, ରଜରେ ଦକ୍ଷିଣା ବହେ ଟୋକଳିଏ, ରଜରେ ଦକ୍ଷିଣା ବହେ ଭାବ ଦିଆ ନିଆ, ଏ ରଜରେ ହୁଏ, ରଜରେ ହୁଏ ଲକିଲି ପାନ ମନ ମହେ, ଟୋକଳିଏ ଖିଲି ପାନ ମନ ମହେ। ମାଲୋ ଧାଇ ଆସରେ ମତେ ଘରରେ, ମୁଁ ମରିଯିବି ରେ ଦୌଡ଼ି ଆସରେ। ଆରେ ରି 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 ରି, ଏ କଣ ହେଲା ରେ, ମୋ ବଂଶ ବୁଡ଼ି ଯାଇଥିଲା ରେ। ଆରେ ସୁକୁଟା, ତୁମ ବଂଶ ରକ୍ଷା କରିଦେଲୁ ରେ, ଚାଲ ଜେମିଡ଼ି ଏଠୁ ପଳେଇ ଚାଲ। ଯା ଲୋ ଚେମିଡ଼ି ଯା, ଆଉ ମନ ଦୁଃଖ କରିବୁନି। ଦୋଳି ଖେଳିଲା ବେଳେ ଟିକେ ଚାରିଆଡକୁ ଧ୍ୟାନ ଦିଅ ରେ, ଏ ଖେଳ ଯେପରି କାଳ ନ ହୁଏ, ସବୁବେଳେ ସାବଧାନ ରୁହ, ଜୀବନକୁ ରକ୍ଷା କର।